ଆପଣ ଆପଣଙ୍କ ଜୀବନରେ ନିହାତି ଏହି ଜିନିଷ ଦେଖିଥିବେ। ଏହି ଜିନିଷ ଅଧିକାଂଶ ଫ୍ୟାକ୍ଟ୍ରି ଗୁଡ଼ାକରେ ଲାଗିଥାଏ। କ'ଣ ଆପଣମାନେ ଜାଣିଛନ୍ତି ଏହି ଜିନିଷଟି କ'ଣ ପାଇଁ ଲାଗିଥାଏ ଓ ଏହାର ନାଁ କ'ଣ ବୋଲି? ଏହାର ନାମ ହେଉଛି ୱିଣ୍ଡ ଟର୍ବାଇନ୍ ଭେଣ୍ଟିଲେଟର। ଏହାର କାମ ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ହେଲେ ବି ଏହାକୁ ଫ୍ୟାକ୍ଟ୍ରି ଗୁଡ଼ାକରେ ନିହାତି ଲଗାଯାଇଥାଏ। ଫ୍ୟାକ୍ଟ୍ରି ଗୁଡ଼ାକରେ ଅଧିକ ବଡ଼ ବଡ଼ ମେସିନ୍ ବ୍ୟବହାର କରାଯାଇଥାଏ, ଯେଉଁଥିରେ ଅଧିକ ମାତ୍ରାରେ ଗରମ ଲାଗିଥାଏ। ସେଠାରେ କାମ କରୁଥିବା ଶ୍ରମିକମାନଙ୍କୁ କଷ୍ଟ ହୋଇଥାଏ କାମ କରିବା ପାଇଁ। ସେଥିପାଇଁ ହିଁ ଏହି ୱିଣ୍ଡ ଟର୍ବାଇନ୍ ଭେଣ୍ଟିଲେଟରକୁ ଲଗାଯାଇଥାଏ। ଫ୍ୟାକ୍ଟ୍ରିରେ ବାହାରୁଥିବା ଗରମ ଧୂଆଁ ବାମ୍ଫ ଏହି ଯନ୍ତ୍ର ଏହି ସବୁ ଗରମ ପବନକୁ ବାହାରକୁ ବାହାର କରିଦିଏ ଓ ଫ୍ୟାକ୍ଟ୍ରି ଭିତରକୁ ଥଣ୍ଡା ରଖେ ଓ ଶ୍ରମିକମାନେ ଆରାମରେ କାମ କରିପାରନ୍ତି। ସେଥିପାଇଁ ହିଁ ଏହି ଯନ୍ତ୍ରକୁ ଫ୍ୟାକ୍ଟ୍ରିରେ ଲଗାଯାଇଥାଏ। ଆପଣ ଦିନେ ନା ଦିନେ ଭାବିଥିବେ ଯେ ନଖକୁ କାଟିଲେ କ'ଣ ପାଇଁ ଆମକୁ ଯନ୍ତ୍ରଣା ଅନୁଭବ ହୁଏ ନାହିଁ, କିନ୍ତୁ ଆମ ବଡ଼ିରେ ଯେକୌଣସି ଅଲଗା ଜାଗାରେ କଟିଗଲେ ଆମକୁ ଅତ୍ୟଧିକ ଯନ୍ତ୍ରଣା ହୁଏ, କିନ୍ତୁ ନଖ କାଟିଲା ବେଳେ ହୋଇନଥାଏ। ଏହାର କାରଣ ହେଉଛି ଆମର ନଖ ଡେଡ୍ ସେଲ୍ରେ ତିଆରି ହୋଇଥାଏ, ଯେଉଁଥିରେ ରକ୍ତ ନଥାଏ। ଏହି ନଖଗୁଡ଼ା ଆଗରୁ ହିଁ ମରିଯାଇଥାନ୍ତି, ତ ସେଥିପାଇଁ ହିଁ ଆମକୁ ନଖ କାଟିଲେ ଯନ୍ତ୍ରଣା ହୋଇନଥାଏ। ଟିକିଏ ଆପଣ ଜିଭ କାଢ଼ିଲେ, ହଁ ଜିଭ ହିଁ କାଢ଼ିଲ, ଜିଭ କେତେ ସମୟରେ କାଢ଼ିଲେ? ମାତ୍ର 1 ସେକେଣ୍ଡରେ। କିନ୍ତୁ ଆମର କୁମ୍ଭୀର ଭାଇ ଏମିତି କରିପାରେ ନାହିଁ। ଯଦି ଆପଣ କୁମ୍ଭୀର ଭାଇକୁ ରଗେଇବାକୁ ଚାହୁଁଛନ୍ତି ତ ତାହେଲେ ଆପଣ ତାକୁ ଜିଭ ଦେଖେଇକି ରଗେଇ ପାରିବେ। କୁମ୍ଭୀର ସେଥିପାଇଁ ଏମିତି କରିପାରିନଥାଏ। କ'ଣ ପାଇଁ ନା କୁମ୍ଭୀରମାନଙ୍କ ବଡ଼ିରେ ମେମ୍ବ୍ରେନ୍ ଥାଏ, ଜିଭକୁ ପାଟି ଭିତରୁ ବାହାର ଆସିବାକୁ ଦେଇନଥାଏ। ସେଇଥିପାଇଁ ବିଚରା କୁମ୍ଭୀର ଦାଦା ଆମକୁ ଜିଭ ଦେଖେଇ ପାରିନଥାଏ। କ'ଣ ଆପଣମାନେ ଜାଣିଛନ୍ତି 10 ଟଙ୍କା କଏନ୍ ବନେଇବାରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଖର୍ଚ୍ଚ କରିଥାଏ? ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଥରେ ଏହି କଥାକୁ ରିଭିଲ୍ କରି କହିଥିଲେ କି 10 ଟଙ୍କା କଏନ୍ ବନେଇବା ପାଇଁ ମାତ୍ର 5 ଟଙ୍କା 54 ପଇସା ଖର୍ଚ୍ଚ ହୋଇଥାଏ। ମାନେ ଆକ୍ଚୁଆଲିରେ 10 ଟଙ୍କାର ମୂଲ୍ୟ ମାତ୍ର 5 ଟଙ୍କା 54 ପଇସା। ଏମିତି ହିଁ 5 ଟଙ୍କାର ମୂଲ୍ୟ ମାତ୍ର 3 ଟଙ୍କା 69 ପଇସା। 2 ଟଙ୍କା କଏନ୍ର ମୂଲ୍ୟ 1 ଟଙ୍କା 28 ପଇସା। ସେହିପରି 1 ଟଙ୍କା କଏନ୍ର ମୂଲ୍ୟ 1 ଟଙ୍କା 11 ପଇସା। ମାନେ 1 ଟଙ୍କା କଏନ୍ର ମୂଲ୍ୟ ଆକ୍ଚୁଆଲ ମୂଲ୍ୟର ଅଧିକ 11 ପଇସା ଅଟେ। କ'ଣ ଆପଣମାନେ ଜାଣିଛନ୍ତି ଦୁନିଆର ସବୁଠାରୁ ଶକ୍ତିଶାଳୀ ଓ ଭିଟାମିନ୍ ପରିବା ହେଉଛି ସଜନା ଛୁଇଁ? ଯଦି ଆପଣ ଦେହରେ ବି ବଳ ନାହିଁ ତ ଡେରି ନକରି ସଜନା ଛୁଇଁ ଖାଇବା ଆରମ୍ଭ କରିଦିଅନ୍ତୁ ମୋ ଭାଇ, ନହେଲେ ଆପଣଙ୍କୁ ଆପଣଙ୍କ ସ୍ତ୍ରୀ ପାଖରୁ ଭବିଷ୍ୟତରେ ଗାଳି ଶୁଣିବାକୁ ପଡ଼ିବ। କ'ଣ ଆପଣ ମୋଟା ଅଛନ୍ତି? କ'ଣ ଆପଣଙ୍କୁ ମୋଟା ଦେଖିକି ଲୋକମାନେ ଆପଣଙ୍କ ଉପରେ ହସୁଛନ୍ତି? ତ ଟେନସନ୍ ନିଅନ୍ତୁ ନାହିଁ। ମୋର ମୋଟାମୋଟି ସାଙ୍ଗମାନେ, ଆପଣ ଅଧିକରୁ ଅଧିକ ବନ୍ଧାକୋବି ଖାଆନ୍ତୁ, ଆପଣଙ୍କ ମୋଟା କମିଯିବ। ଆପଣଙ୍କୁ ମିଛ ଲାଗୁଥିଲେ ବି ଏଇଟା ହିଁ ସତ। ବ୍ରେଡ୍ ହେଉଛି ଦୁନିଆର ସବୁଠାରୁ ଅଧିକ କିଣା ଯାଉଥିବା ଖାଦ୍ୟ ଅଟେ। ସାଙ୍ଗମାନେ, ଆପଣ ନିହାତି ଦିନେ ନା ଦିନେ ଏରୋପ୍ଲେନ୍ ରାତ୍ରି ସମୟରେ ଦେଖିଥିବେ। ତା ସହିତ କେତେଗୁଡ଼ା ରଙ୍ଗ ବେରଙ୍ଗର ଲାଇଟ୍ ଜଳୁଥିବାର ମଧ୍ୟ ଦେଖିଥିବେ। ଏହାର କାରଣ କ'ଣ ଆପଣମାନେ ଜାଣିଛନ୍ତି? ଜାଣିନାହାନ୍ତି ତ ଭିଡ଼ିଓଟିକୁ ପୁରା ଧ୍ୟାନରେ ଦେଖନ୍ତୁ। ଏହି ଲାଇଟ୍କୁ ନେଭିଗେସନ୍ ଲାଇଟ୍ କୁହାଯାଏ। ଏହି ଲାଇଟ୍କୁ ରାତ୍ରି ସମୟରେ ଉଡ଼ାଜାହାଜର ଦିଗ ଜାଣିବା ପାଇଁ ବ୍ୟବହାର କରାଯାଇଥାଏ। ରେଡ୍ ଲାଇଟ୍ ଉଡ଼ାଜାହାଜର ବାମ ପାଖରେ ହୋଇଥାଏ, ଗ୍ରୀନ୍ ଲାଇଟ୍ ଉଡ଼ାଜାହାଜର ଡାହାଣ ପାଖରେ ହୋଇଥାଏ। ଆଉ ଏହି 2 ଲାଇଟ୍ ସହିତ ଆଉ ଗୋଟେ ହ୍ୱାଇଟ୍ ଲାଇଟ୍ ବି ରହିଥାଏ, ଯେଉଁଟା ଉଡ଼ାଜାହାଜର ଗାଣ୍ଡି ପଟରେ ରହିଥାଏ। କିନ୍ତୁ ହଁ, ଗାଣ୍ଡିଟା ଖରାପ ୱାର୍ଡ ନୁହେଁ, କିନ୍ତୁ ଅଜାଗାରେ ବ୍ୟବହାର କଲେ। କଙ୍ଗାରୁ ଗୋଟେ ଏମିତି ପ୍ରାଣୀ ଯିଏ ଓଲଟା ଚାଲିପାରେ ନାହିଁ, ଆଉ ହାତୀ ଗୋଟେ ଏମିତିଆ ପ୍ରାଣୀ ଯିଏ ତା ଜୀବନରେ ଥରେ ବି ଡିଆଁ ମାରିନଥାଏ। ମୋଟାମୋଟି କହିବାକୁ ଗଲେ ହାତୀ ଡିଆଁ ହିଁ ମାରିପାରେ ନାହିଁ। ଜାପାନକୁ ଦୁନିଆର ସବୁଠାରୁ ଅଧିକ ଭୂମିକମ୍ପ ଦେଶ ବୋଲି କୁହାଯାଇଥାଏ। ଜାପାନରେ ପ୍ରତିବର୍ଷ ପାଖାପାଖି ଛୋଟ ବଡ଼ 2000 ଥର ଭୂମିକମ୍ପ ହୋଇଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ତ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିକି ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ଦିଅନ୍ତୁ।